ଡାଲମା ଗୋଟେ ଏମିତିକା ରେସିପି, ଯେଉଁ ରେସିପି ଓଡ଼ିଶାରେ ଘରେ ଘରେ ବନା ହୁଏ। ଇଏ ଖାଇବା ପାଇଁ ଟେଷ୍ଟି ହେବା ସହିତ ଦେହ ପାଇଁ ହେଲ୍ଦି ବି ମଧ୍ୟ। ତ ଏଇ ରେସିପିରେ ଆମେ ବହୁତ ସାରା ଭେଜିଟେବୁଲ୍ସ ଏଡ଼୍ କରିଥାଉ ଆଉ ଡାଲି ବି, ତ ସେଥିପାଇଁ ଇଏ ବହୁତ ହେଲ୍ଦି। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କୁ ଏ ରେସିପି ଆମେ ବନେଇକି ଖାଇବା ପାଇଁ ଦେଇଥାଉ। ଆଜି ସେଇ ଡାଲମା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ସମୟରେ। ଏଇ ଡାଲମା ବନେଇବା ପାଇଁ ଗୋଟେ କପ୍ ବୁଟ ଡାଲି ନେଇଛି, ତାକୁ ପାଣିରେ ଭଲ ଭାବରେ ଧୋଇ ନେବି। ଏଇ ଡାଲମା ବନେଇବା ପାଇଁ ଆପଣ ଚାହିଁଲେ ଏଠି ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, କିଛି ବି ଡାଲି ନେଇପାରିବେ। ଆଉ ଯଦି ଚାହାନ୍ତି, ସବୁ ଡାଲିକୁ ମିକ୍ସ କରିକି ବି ଆପଣ ଏଇ ଡାଲମା ବନେଇ ପାରିବେ। ଡାଲିକୁ ଭଲ ଭାବରେ ଧୋଇଲା ପରେ ସେଇ ଡାଲିକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା। ତାପରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବାକୁ କାଟିକି ଆଡ଼୍ କରିବେ। ମୁଁ ଏଠି ପରିବା ଭିତରେ ଦେଇଛି ଜହ୍ନି। ଜହ୍ନିକୁ ଦେଖନ୍ତୁ, ଏମିତିକା ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। ତାପରେ ଗୋଟେ ବାଉଲ୍ ଦେଇଛି ବୋଇତାଳ, ଗୋଟେ ବାଉଲ୍ ଦେଇଛି ପପୟା, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କାଟିକି ଦେଇଛି, 2ଟା ଛୋଟ ଟମାଟୋ ଦେଇଛି। ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲୁଣ ଦେଇ ଗୋଟେ କପ୍ ପାଣି ଦେଇଛି ପ୍ରେସର କୁକରରେ ଚାପ ଦେଇ ୟାକୁ ସିଝିବା ପାଇଁ। ଏବେ ଚାମଚରେ ଟିକେ ଗୋଳେଇ ଦେବା, ଲୁଣ ହଳଦୀ ଟିକେ ତଳକୁ ଚାଲିଯିବ। ତାପରେ ଚାପା ଲଗେଇ ଆମେ ପ୍ରେସର କୁକରକୁ ବନ୍ଦ କରି ଗ୍ୟାସ୍କୁ ବସେଇ ଦେବା ଆଉ 2ଟା ସିଟି ଆମେ ମାରିଦେବା। 2ଟା ସିଟି ମାରିଦେଲେ ଆମର ଭଲ ଭାବରେ ଡାଲି ସିଝିଯିବ, ବେଶୀ ବି ଘାଣ୍ଟିବନି। ଏବେ ଦେଖନ୍ତୁ, ପ୍ରେସର କୁକର 2ଟା ସିଟି ମାରିଲା ପରେ ଥଣ୍ଡା ହେଇଗଲାଣି। ଆଉ ଗ୍ୟାସ୍ ବାହାରିଲା ପରେ ମୁଁ ପ୍ରେସର କୁକର ଚାପା ଖୋଲିକି ଦେଖନ୍ତୁ, ଡାଲି ଆମର ଏକଦମ ସୁନ୍ଦର ସିଝିଛି। ବେଶୀ ବି ଘାଣ୍ଟି ଯାଇନାହିଁ କି ବେଶୀ ଟାଣ ହୋଇନାହିଁ, ପରିବା ବି ବେଶୀ ଘାଣ୍ଟି ଯାଇନାହିଁ। ଏବେ ଆମେ ଡାଲମାକୁ ତଡ଼କା ଲଗାଇବା ପାଇଁ ଗୋଟେ କରେଇ ମୁଁ ଗରମ କରି ନେଇଛି। ଗୋଟେ ବଡ଼ ଚାମଚ ତେଲ ଦେଇଛି, ଅଧା ଚାମଚ ଜିରା, 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଇଛି। ଜିରା ଶୁଖିଲା ଲଙ୍କାକୁ ଟିକେ ଭାଜି ଦେଇ ସାରିଲା ପରେ ଗୋଟେ ଚିମୁଟାଠି ମୁଁ ହିଙ୍ଗୁ ଦେଇଛି ଆଉ ତାପରେ ଗୋଟେ ଛୋଟ ଚାମଚ ଅଦାକୁ କୁରିକି ଦେଇଦେଇଛି। ଏବେ ଏଇସବୁ ମସଲାକୁ ଅଳ୍ପ ଟିକେ ଭାଜି ନେବା। ଅଦାର କଲର୍ ଟିକେ ଚେଞ୍ଜ ହେଇଗଲେ ବୁଝି ହେବ କି ଅଦାରୁ କଞ୍ଚା ବାସ୍ନାଟା ଚାଲିଯାଇଛି। ଏବେ ଅଦାର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଇଛି। ଆପଣ ଯଦି ଲଙ୍କା ପାଉଡ଼ର ପସନ୍ଦ କରନ୍ତି, ତାହେଲେ ସ୍କିପ୍ ବି କରିବେ ପାରିବେ। ଲଙ୍କା ପାଉଡ଼ର ଏଠି ମୁଁ ରାଗ ପାଇଁ ନୁହଁ, କଲର୍ ପାଇଁ ଆଡ଼୍ କରିଛି। ତାପରେ ସିଝେଇ ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିଦେବା ଆଉ ଏମିତିକା ଭଲ ଭାବରେ ତାକୁ ଗୋଳେଇ ନେବା। ଆପଣ ଯଦି ଡାଲମା ଏମିତି ବହଳିଆ ବହଳିଆ ଖାଇବେ, ତାହେଲେ ପାଣି ଆଡ଼୍ କରିବେନି। କିନ୍ତୁ ଯେହେତୁ ଡାଲମା ଫୁଟି ସାରିଲା ପରେ ଥଣ୍ଡା ହେଇଗଲେ ଇଏ ବହଳିଆ ହେଇଯିବ ଆହୁରି, ସେଥିପାଇଁ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ତାପରେ ଭଲ ଭାବରେ ୟାକୁ ଗୋଳେଇ ନେବି ଆଉ ଫୁଟିବା ପାଇଁ ରଖିଦେବି। ଆପଣ ଯଦି ଏଇ ଡାଲମା ଛୁଆମାନଙ୍କ ପାଇଁ ବନଉଥିବେ, ତାହେଲେ ଶୁଖିଲା ଲଙ୍କା ଆଉ ଲଙ୍କା ପାଉଡ଼ର 2ଟା ସାରା ସ୍କିପ୍ କରିବେ। ଡାଲମା ଏଠି ଫୁଟି ଯାଇଛି। କିଛି ଧଣିଆ ପତ୍ର ମୁଁ ଆଡ଼୍ କରିବି। ଆପଣ ଯଦି ଧଣିଆ ପତ୍ର ପସନ୍ଦ କରନ୍ତିନି, ତାହେଲେ ମେଥି ପତ୍ର ବି ଏଠି ଧଣିଆ ପତ୍ର ଜାଗାରେ ଆଡ଼୍ କରିପାରିବେ। କିଛି ଧଣିଆ ପତ୍ର ଆଡ଼୍ କଲା ପରେ ଡାଲମାକୁ ଭଲ ଭାବରେ ଆମେ ପୁଣି ଆଉ ଥରେ ଗୋଳେଇ ନେବା। ଆପଣ ଏଇ ଡାଲମା ଲଗେଇକି ରୁଟି, ପୁରୀ, ପରଟା, ଭାତ ଯାହା ବି ଖାଇବା ପାଇଁ ଚାହିଁବେ ଖାଇପାରିବେ। ଯାହା ସାଙ୍ଗରେ ଖାଇଲେ ବି ଏଇ ଡାଲମା ବହୁତ ବଢ଼ିଆ ଲାଗିବ। ଏଇ ଡାଲମା ବହୁତ କମ୍ ତେଲରେ ଆମେ ବନେଇଛେ ଆଉ କିଛି ବି ଏକ୍ସଟ୍ରା ମସଲା ଏଠି ଆଡ଼୍ କରିନେ। ଲାଷ୍ଟରେ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଚିନି ଆଉ ଅଧା ଚାମଚ ଦେଶୀ ଘିଅ ଦେଇ ୟାକୁ ପୁଣି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ନିରାମିଷ ତରକାରୀରେ ଆପଣ ଯଦି ଅଳ୍ପ ଟିକେ ଚିନି ଆଉ ଘିଅ ଆଡ଼୍ କରନ୍ତି, ତାହେଲେ ସେ ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯାଏ। ଏବେ ଦେଖନ୍ତୁ, ଆମର ହେଲ୍ଦି ଆଉ ଟେଷ୍ଟି ଡାଲମା ତିଆରି ହେଇଯାଇଛି। ଏଇ ଡାଲମାକୁ ଆଜି ମୁଁ ପ୍ଲେନ୍ ଭାତ ସହିତ ସର୍ଭ କରିବି। ମୋ ଭଳିଆ ଏମିତିକା ଡାଲମା ଥରେ ବନାନ୍ତୁ, ଆପଣଙ୍କୁ ବହୁତ କମ୍ ସମୟରେ ବି ଲାଗିବ ଆଉ ବହୁତ ହେଲ୍ଦି ବି ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେବ। ସତରେ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ମୋର ଏମିତିକା ହେଲ୍ଦି ଆଉ ଟେଷ୍ଟି ରେସିପି ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।